ସରକାରଙ୍କ ଗୋଳମାଳିଆ ନୀତି, ଯୋଗ୍ୟ ହିତାଧିକାରୀ ବଦଳରେ ଅଯୋଗ୍ୟ ହିତାଧିକାରୀ, ସବୁ ଜାଣିବି ପ୍ରଶାସନ ଚୁପ୍। ବଡ଼ ପୁଅ ନାଁରେ ଟ୍ରକ୍, ସାନ ପୁଅ କରିଛି ସରକାରୀ ଚାକିରି, ତାପରେ ବି ମିଳିଛି ରାସନ କାର୍ଡ। 2017ରୁ ବିଡ଼ିଓ କାରଣ ଦର୍ଶା ନୋଟିସ୍ ସତ୍ତ୍ୱେ ନା କାରଣ ଦର୍ଶାଇଛନ୍ତି ନା ଆଜି ପର୍ଯ୍ୟନ୍ତ କାର୍ଡ ଫେରାଇଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଓଡ଼ାପଡ଼ା ବ୍ଲକ କାଣ୍ଡବିନ୍ଧା ଗ୍ରାମର ମାଳତୀ ପରିଡ଼ାଙ୍କଠାରେ। ସ୍ୱାମୀ ଓ ଦୁଇ ପରିବାରଙ୍କୁ ମିଶାଇ ପରିବାର ସଦସ୍ୟଙ୍କ ସଂଖ୍ୟା 4 ଜଣ। ମାଳତୀଙ୍କ ବଡ଼ ପୁଅ ସାଗର ଚାନ୍ଦଙ୍କ ନାଁରେ ଏକ 10-ଚକିଆ ଟ୍ରକ୍ ରେଜିଷ୍ଟର ଥିଲାବେଳେ ସାନ ପୁଅ ସମର ଚାନ୍ଦ ଭାରତୀୟ ସେନା ବିଭାଗରେ କାର୍ଯ୍ୟରତ। ପୁଅ ସରକାରୀ ଚାକିରି କରିବା ସତ୍ତ୍ୱେ ମାଳତୀ ଘରର ମୁଖ୍ୟ ହିସାବରେ ରୀତିମତ ପ୍ରତିମାସ କଣ୍ଟ୍ରୋଲ ସାମଗ୍ରୀ ଉଠାଉଛନ୍ତି, ଏହାକୁ ସ୍ୱୀକାର କରିଛନ୍ତି କଣ୍ଟ୍ରୋଲ ଡିଲର। 4 ବର୍ଷ ନେଉଛନ୍ତି, କହିଥିଲେ ଫେରାଇବାକୁ, ସେ କାହିଁ ଫେରାଇ ନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, 2017ରୁ ନୋଟିସ୍ ହେବା ସତ୍ତ୍ୱେ କାହିଁକି କାର୍ଡ ଫେରାଇ ନାହାନ୍ତି ମାଳତୀ? ତେବେ ସଂକ୍ରାନ୍ତରେ କିଛି ଜାଣିନାହିଁ, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଡିଓ। ଅପରପକ୍ଷେ ନିଜକୁ ନୂଆ ଆସିଥିବା କହି ସିଓ ସାର୍ ମୋତେ ମେଲ୍ କରିଛନ୍ତି, ମୁଁ ତଦନ୍ତ କରିବି ବୋଲି କହିଛନ୍ତି ସମ୍ପୃକ୍ତ ବିଭାଗର ମାର୍କେଟିଂ ଇନ୍ସପେକ୍ଟର ଛବିଲତା ପଲେଇ। କିଛି ନାହିଁ, ତା ଦେହରେ ଖାଲି ଆମ ପାଖକୁ ଇନଫର୍ମେସନ ଆସିଲେ ମୁଁ ତାକୁ ମୋର ଏମ୍ଆଇ ଲେଭେଲରେ ଇନକ୍ୱାରୀ କରେଇଦେବି, କରିକି ସେଟାକୁ କାଟିଦେବୁ। କାଟିଲା ପରେ ତାପରେ ଯାହା ସେ ଡିଲର ଉପରେ ନେସେସରି ଆକ୍ସନ ଯାହା ଆମ ଲେଭେଲରେ ହେଇପାରିବ ନବୁ। ଏବେ ସାର ସିଏସ୍ଓ ସାର ମେଲ୍ କରିଛନ୍ତି, ମୁଁ ବି ଜାଣୁଥିଲି, ମୁଁ ତ ନୂଆ ଯାଇଥିଲି, ସାର ଗୋଟେ ମେଲ୍ କରିଛନ୍ତି ଯେ ଏମିତି ହେଇଛି ବୋଲି, ଜଷ୍ଟ ଏଇ ଅଧଘଣ୍ଟା ଖଣ୍ଡେ ପୂର୍ବରୁ ଆସିଲା। ତେବେ ଏଠି ପ୍ରଶ୍ନ ଉଠୁଛି, କେତେ ଦିନ ଯାଏଁ ଯୋଗ୍ୟ ହିତାଧିକାରୀ ନିଜ ସୁବିଧାରୁ ବଞ୍ଚିତ ହେଉଥିବେ ଏବଂ ଅଯୋଗ୍ୟ ହିତାଧିକାରୀ ସମସ୍ତ ସୁବିଧା ଉଠାଉଥିବେ? ଢେଙ୍କାନାଳରୁ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।